ତ ଚାରିଟା ହାତ ଏବେ ଲାଗିଗଲା, ସେପଟେ ଯୋଡ଼େ ଏପଟେ ଯୋଡ଼େ, ଦି ଦି ଚାରିଟା ହାତ ଲାଗିଗଲା। ଏଇଟା ହଉଛି ସୂତା, ଏଇଟା ହଉଛି ସୂତା, ଦେଖି ଦେଖି, ଏଇଟା ହଉଛି ସୂତା, ଏଇଟା ହଉଛି ସୂତା। यहाँ पे ये ହଉଛି ସୂତା ଲୁଗା और कुछ भी। ଦେଖ, ଇଏ ହଉଛି ସୂତା ଲୁଗା ଯୋଉଟା ଚିଣ୍ଡୁନି। ହଁ, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି କେମିତି ମୂର୍ତ୍ତିରେ ପାଳ ବନ୍ଧାଯାଏ ଆଉ ମାନେ ତାର ଯୋଉ ହାତ ଫାତ କେମିତି ସବୁ ବନ୍ୟା ହୁଏ, ଆପଣମାନେ ଦେଖି ଯାଇଥିଲେ। ଆଜିର ଭିଡ଼ିଓରେ ଆମେ ଦେଖିବା ସେ ପାଳରେ କେମିତି ବାଟି ଦିଆଯାଏ ଆଉ କପଡ଼ା ଦେଇକି ତାକୁ କେମିତି ଫେନ୍ସିଂ କରାଯାଏ। ତ ଚାଲନ୍ତୁ ଦେଖିବା। ଫାଇନାଲି ଯୋଉଠି ଏବେ ମୂର୍ତ୍ତି ତିଆରି ହେଉଛି, ମୁଁ ଏବେ ସେଠି ଆସିକି ପହଞ୍ଚି ଯାଇଛି। ତ ଏବେ ମୁଁ ସେଦିନ ଆସିକି ତ ଆପଣଙ୍କୁ ମୂର୍ତ୍ତି କେମିତି ପାଳ ଫାଳ ବନ୍ଧା ହୁଏ ଦେଖେଇ ଦେଇଥିଲି। ଆଜି ଚାଲୁ ଯିବା, କେମିତି କଣ କାମ ହେଉଛି ଦେଖିବା। ସେପଟେ ସୁନସାନ, କେମିତି କାମ କରୁଛନ୍ତି ଚାଲ ଦେଖିବା। ସେଠି ଷ୍ଟାଣ୍ଡ ଲଗେଇକି ବାପା ଆମର କାମ କରୁଛନ୍ତି ଏଠି। ସେ ଜାଣିନାହାନ୍ତି ମୁଁ ଆଇଥିଲି ବୋଲି, ହଠାତ୍ ନା ଦେଖି ସକ୍। ଏଠି ଷ୍ଟାଣ୍ଡ ଲଗେଇକି ତାଙ୍କ କାମ ସେ ଚଲେଇନ୍ତି। ମାଟି କେମିତି ବୋଳା ହେଇକି ଅଧା ବୋଳା ହେଇଗଲାଣି ଆସିକି। ପୁରା ମୂର୍ତ୍ତି କହିବାକୁ ଗଲେ ଅଧା ହେଇଗଲା, 50% ହେଇଗଲା। ଏପଟ ମୂର୍ତ୍ତି ବି ହେଇଯାଇଛି, ଏଇଟା ମୂର୍ତ୍ତି ହେଇଯାଇଛି ପୁରା। ଏଇଟା ହଉଛି ଅଗାଡି ପଡିକି ମାଟି ପଡିଗଲା, ଏବେ ଚକଡା ହଉଛି। ଚକଡା ହେଲା ପରେ ଯୋଉ ମୂର୍ତ୍ତିରେ ଦିଆହବ, ଆମର ଯୋଉ ମାଟିଟା ଚକଡା ହେଇଥିଲା ସେଇଟା ଏବେ ପାପୁଲି ହଉଛି। ପାପୁଲି ହେଲା ପରେ ଆଙ୍ଗୁଠି ହବ। ଏପଟ ସାଇଡରେ ଅଧେ ଫିନିସିଂ ହେଇଯାଇଛି। ତାପରେ ଆମର ଏଇଟା ହଉଛି ପାପୁଲି। ସେପଟେ ତ ହାତ କେମିତି ହଉଥିଲା ଦେଖିଥିଲେ, ତାପରେ ଏପଟେ ଗୋଡ, ମାନେ ଦିଟା ମୂର୍ତ୍ତି ମିଶାଇ କାମ ହଉଛି। କାହିଁକି ନା ଶୁଖିଗଲା ପରେ, ଏକାବେଳେ ଶୁଖିଗଲା ପରେ ଟିକେ କପଡା ଦିଆହବ। କପଡା ଦିଆହେଲା ପରେ ପୁରା ଫିନିସିଂ ଆସିଯିବ ମୂର୍ତ୍ତିର। ଏବେ ଯେମିତି ମୂର୍ତ୍ତି ଦେଖିବାକୁ ଟିକେ ମାନେ ଏତେ ଖାସ ଲାଗୁନି, ଯେତିକି ଆମର ପୁରା ସବୁ ଫିନିସିଂ ହେଇକି କପଡାଟା ଦିଆହେଇଥିବ, ମୂର୍ତ୍ତିଟା ବଢିଆ ଲାଗିବ। ଏପଟ ଗୋଡ ହେଇଯାଇଥିଲା, ହାତ ହେଇଯାଇଥିଲା, ଏପଟ ଗୋଡଟା କରାହଉଛି। ଗୋଡଟା ପୁରା ସିଂହ ଉପରେ ଥୁଆ ହବ। ଆଉ ତ ମାଟି କେମିତି ବୋଳା ହଉଛି ଆପଣ ମାନେ ଦେଖିପାରୁଥିବେ। ଦେଖନ୍ତୁ, ତ ମୁଁ ଆଗରୁ ଦେଖେଇଥିଲି ପାଳ ବନ୍ଧା ହେଇଥିଲା, ପାଳ ପରେ ସେ ଅଗାଡି ତକ ମାରି ଦେଇଥିଲେ। ତ ତା ପରଦିନ ଆସିକି ସେ ଅଗାଡି ତକ ମାରି ଦେଇଥିଲେ, କେବଳ ଅଗାଡି। ଏବେ ଯୋଉ ମାଟି ପୁରା ଫିନିସିଂ ପାଇଁ ଯୋଉ ମାଟିଟା ଦିଆଯାଏ, ଏବେ ଫାଇନାଲ ଫିନିସିଂ ମାଟିଟା ଦିଆହଉଛି। ଦେଖନ୍ତୁ, ଏଠି ପୁରା ମାଟି ଚକଟିକି ସେ ରଖିଛନ୍ତି। ସେ ଯୋଉ ମାଟି ଚକଟା ଭିଡିଓ ତ ଆପଣ ଦେଖିଲେ ଏବେ, ତ ସେଇ ମାଟି ତକ ଯୋଉ ଏଠି ଏବେ ଫିନିସିଂ କରାହଉଛି। ହ୍ୟାଲୋ, ନେଇକି ଆସୁନ। କଣ କରୁଛ ତ, ଏତେ ସମୟ ହେଲାଣି? ଏବେ ମାଟି ଲଗିଆ ହେଇଯାଇଥିଲା। ମାଟି ଲଗିଆ ହେଲା ପରେ ଆମର ତ ଫିନିସିଂ ଦିଆହଉଛି ନୂଆ ଷ୍ଟାଇଲ। ସେତେବେଳେ ମାନେ ହାତରେ ସବୁ ଫିନିସିଂ ଦେଇ କାଠିରେ କରନ୍ତି, ଏବେ ଡାଇରେକ୍ଟ ବ୍ରସରେ ଦିଆହଉଛି। ଆଖି କୁହାହେଇଥିଲା ଆମର ଯୋଉ ଲୁଗା ଆଣିବା ପାଇଁ, 2 ଘଣ୍ଟା ତଳକୁ କୁହାହେଲାଣି, ଏ 2 ଘଣ୍ଟା ପରେ ଆଉଛି। କେତେବେଳୁ ଆସିବାକୁ କୁହାହେଲାଣି କୁହ ଇଆଡେ। ସେଇ ଜଷ୍ଟ 5 ମିନିଟରେ ଫୋନ କଲ, ମୁଁ 2.5 ମିନିଟରେ ଆଇଲି। ତାପରେ ଗୋଟେ କମନ ସେନ୍ସ ରହିବା କଥା ନା ନାଇଁ? ମାନେ ଏତେବେଳୁ କୁହାହେଲାଣି। ସେଇଟା ତ ମୁଁ ଜନ୍ମରୁ ହଉ ଆଉ ଆମେ ପିଲା କହିଲୁ ସୂତା ଲୁଗା ନେଇକି କିନ୍ତୁ ଆସିବୁ, କଣ ହବନି। ନେଇକି ଆଇଛି ଦେଖ। ମାନେ ଏଠି ଯଦି ଆମର କର୍ତ୍ତା ବସିବେ, ଧରିକି ଆଇଛି ଗାମୁଛା ତିନିଟା। ମାନେ ମୋର ଏଠି ପୂଜା ହବ। ଏଇଟା ହଉଛି ସୂତା ଲୁଗା ଆକ୍ଚୁଆଲି ଏଇଟା। ଏଇଟା, ଆରେ ଏଇଟା ଜୁତା ନହେଲେ ଦେଖ, ଏଇଟା ତ ଦେଖ। ଏଇଟା ହଉଛି ସୂତା, ଏଇଟା ହଉଛି ସୂତା, ଦେଖି ଦେଖି, ଏଇଟା ହଉଛି ସୂତା, ଏଇଟା ହଉଛି ସୂତା। यहाँ पे ये ହଉଛି ସୂତା ଲୁଗା और कुछ भी। ଦେଖ, ଇଏ ହଉଛି ସୂତା ଲୁଗା ଯୋଉଟା ଚିଣ୍ଡୁନି। କଣ ଇଏ ମୁଁ ଜାଣିପାରୁନି। ନିଜ ହାତକୁ ଦେଖିକି କରାହଉଛି। କଣ ସେଇଟା ହଉଛି ବୁଝିପାରୁନ? କେମିତି ଧରିବେ? ଏଇଟା ତମର କୋଉ ହାତ ଜାଣିଛ ତ? ଡାହାଣ ହାତ ଏଇଟା ତମର, समझ रहे हो? कौन है ये लोग? कहां से आते हैं ये? ତ ଏଇ ସେପଟ ହାତରେ ଧରିବେ ଏମିତି ହେଲା। ଏପଟ ହାତରେ ବି ସେମିତି ନା ଏମିତି ରହିବ? कुछ समझ में नहीं आ रहा है। ଏପଟେ ବାଁ ହାତଟା, ସେପଟଟା, ହଁ। ଠିକ ରହିବ। ଏମିତି ଆର୍ଟିଷ୍ଟ କେବେ ଦେଖିନଥିଲି ଲାଇଫରେ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଆଉ ନହେଲେ ଫାଇନାଲ ଏମିତି ହିଁ କରିଦେବା, ଚଳିବ। ଏଇଟା ତ୍ରିଶୂଳ ଧରିବ, ଏଇଟା ଏମିତି ବଙ୍କେଇ ଗଲା, ଏଇଟା ଏମିତି ହେଇଯିବ, ଚକ୍ର ଧରିବ। ଆଉ ହେଲା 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 ଗୋଟେ, ସରି, ଏଇ ହାତଟା କମ ଗୋଡ ହେଲା ବୁଝୁନି। ଏଇଟା ଏମିତି ହେଲା, ଏଇଟା ଏମିତି ହେଲା, ଆଉ ହେଲା। Mind set. ଏବେ ମାଟିଟା ଚକଡା ହେଇଥିଲା, ସେଇଟାକୁ ମାନେ ଛଣା ହଉଛି। ଯୋଉ ଭଙ୍ଗା ନୁହଁ, ସେଇଥିରୁ ଛଣା କେମିତି ହଉଛି ଦେଖ। ଛଣା ଅଛି, ଏଇଟା ହଉଛି ମାଟି ଛଣା ହଉଛି ଆମର। ମାଟି ଛାଡ଼ିଲେ କଣ ହବ? ଯୋଉଟା କପଡା ଦିଆହବ, କପଡା ଦେଲା ପରେ ପୁରା ଆଉ ଲାଗିବନି ମାଟି। ମାଟି ଭିତରେ ଯୋଉ ଅଳିଆ ଥିବ, ସେ ଅଳିଆ ଟା ଆସିବନି। ପୁରା ପ୍ଲେନ୍, ପୁରା ସ୍ମୁଥ ଯୋଉ ଦେଖାଯାଏ ଏଇଥିରେ। ଏଇ ମାଟିଟା କପଡା ପକେଇ ଦେଲା ପରେ ପୁରା ସ୍ମୁଥ ହେଇଯାଇଥାଏ, ରାଇଟ୍? ହୁଁ, ପାଣିଆ ହେଇଯାଉଛି I guess. ଢଳା ହେଲା, ଢଳା ହେଇଗଲା ପରେ ସେଇଟା ଚିପା ହବ ନା। ପାଣିଆ ହେଲେ ବାଗ ଲାଗିବନି। ସେଥିରେ ଯୋଉ ବହଳିଆ ବହଳିଆ ମାଟି ତକ ଥିବ, ଚିପି ଦେଲା ପରେ ତଳକୁ ବାହାରି ପଡିବ। ଏଇଟା ଯେମିତି ଚିପି ଦେଲା ପରେ ପାଣିଆ ହେଇକି ଥିଲା, କେବଳ ପାଣି ତକ ଯାଇଥିଲା। ଏଇଟା ଚିପି ଦେଲା ପରେ ମାଟି ବହଳିଆ ନହେଲେ ନା, କପଡା ଦେଲା ପରେ ତାପରେ ମାଟିଟା ରହିବନି। ମାଟିଟା ରହିଲେ ସ୍ମୁଥ ଦେଖାଯିବ। ମାଟିଟା ଆଇଲା ଏବେ ସିଆଡୁ, ତାକୁ ଯୋଉ ମାଟିଟା ଆଗରୁ ବୋଳା ହେଇଥିଲା, ତାପରେ ଏଇଟା ମରା ହେଇଯିବ। କିନ୍ତୁ ଅଠା ମରା ହେଇ କପଡା ଦିଆଯାଏ, ସେଇ ଏଇଟା ଗୋଟେ ଅଠା ସଦୃଶ୍ୟ। ଏଇଟାକୁ ଦିଆଗଲା ପରେ କପଡା ଦିଆହବ। ପରେ ଦେଖିପାରୁଥିବେ ମା, ଏଇଟା ଦିଆହେଲା ପରେ କପଡା ଦିଆହବ, ସେଇଆ ନା? ହୁଁ। ଏଇଟା ଦେଲେ କଣ ହବ ଆକ୍ଚୁଆଲି, କପଡା ଟା ମାନେ କଣ? କପଡାଟା ଭଲସେ ଲାଖିକି ରହିବ। ଏଇଟା ଏବେ କପଡା ପଇଲା, ଏଇଟା ଦିଆହେଲା। ଏଇଟା ଦିଆହେଲା ପରେ କପଡାଟା ପଇଲା। କେବଳ ସୂତା ଲୁଗା, ସୂତା ଲୁଗା ହିଁ ହବ। ଆଉ ଅଲଗା କଟନ ଫଟନ ହେଲେ ଏତେ ଧରିବନି। ସୂତା ଲୁଗାଟା ହେଲେ ପୁରା ପରଫେକ୍ଟ, ପୁରା ସେଭ୍ ଆସିବ, ଆଉ 2 ଦିନରେ ବି ଶୁଖିଯିବ ପୁରା। ହାତ, ତାପରେ ଛାତି, ଗୋଡ ସବୁଥିରେ କପଡା ପଡିବ। କପଡା ପଡିଲା ପରେ ଫିନିସିଂ ପୁରା ଆସିଯିବ। ପୁରା ଫିନିସିଂ ହେଇଯିବ। କପଡା ଉପରେ କପଡା ପଇଲେ ବି ଏତେ ଜଣା ପଡିବନି, କାରଣ ସେଇଟା ଗୋଟେ ଅଠା ସଦୃଶ୍ୟ। ଦେଖନ୍ତୁ, ଜମା ବି ଜଣା ପଡିବନି କୋଉଠି କୋଉଠି କପଡା ପଇଲା, ଜମା ବି ଜାଣିବନି। ସେଇଟା ଦିଆ ହେଇଗଲା ପରେ ଜମା ବି ଜଣା ପଡିବନି ଏତେ, ମାନେ ଭଲସେ ପୁରା ଯେମିତି ଅଠା ପୁରା କପଡା କପଡା ପୁରା ଲାଖିଯାଏ, ସେଇଭଳିଆ ପୁରା। ଏଠି ଏଇଟା ଦେଇଦେଲା ପରେ ଆଉ ଏତେ ମାନେ ଫାଟିବନି। ଏଇଟା ଆକ୍ଚୁଆଲି ଦିଆଯାଏ ଫାଟେ, ଯୋଉ ମୂର୍ତ୍ତିରେ ମାଟି ଦେଲା ପରେ ଫାଟେ, ତାକୁ ଦେଲା ପରେ ଆଉ ଫାଟିବନି। ଯାହା ଫାଟିବ କପଡ଼ା ତଳେ ହିଁ ଫାଟିବ, କପଡ଼ା ଉପରେ ଆଉ ଫାଟିବନି, ସେୟା ନା? ମୂର୍ତ୍ତିରେ କ୍ରାକ୍ ଆସିବନି ବୋଲି ଏଟା ଦିଆ ହୁଏ ମାନେ ବେଶୀ। ସେଇଆ ହିଁ କହୁଛନ୍ତି କି ମାନେ ଯୋଉ ଫାଟିବ ସେ ତଳେ ହିଁ ଫାଟିବ, ଆଉ ଉପରେ ଫାଟିବନି। ମୋ ଚାନ୍ସ ନାଇଁ ଫାଟିବନି ଭିତରୁ। ଏବେ ଏପଟେ ହାତ ଛାତିରେ ପଡିଯାଇଥିଲା, ତାପରେ ହାତରେ ପଡୁଛି। ସେପଟେ ହାତ ପଡିଯାଇଥିଲା, ଏବେ ଏପଟେ ହାତରେ ପଡିବ। କପଡା ଟା ପଇଲେ ପୁରା ସାଇଜ ହେଇକି ପୁରା ରହିବ। ଦେଖନ୍ତୁ, କପଡା କପଡା ପଇଲା ପରେ ଦେଖନ୍ତୁ ପୁରା ଫିନିସିଂ ଟା। ଏଇଟା ଯୋଉ ନାହିଁ କି, ଏଇଟା ଯୋଉ ହାତ ମରା ହେଇଛି, ସେମିତି ଉପର ମାଟି ସବୁ ଜାକ ବାହାରି ପଡିବ। ଏମିତି ପୁରା ପ୍ଲେନ ରହିବ। ଏଇ ଯୋଉ ମଝିରେ ଦେଖୁଛନ୍ତି, ସେଇଭଳିଆ ହିଁ ପ୍ଲେନ ରହିବ। ଏ ସବୁ ଉପର ମାଟି ଯୋଉ ଦିଆଯାଉଛି, ସେଟା ସବୁ ଘଷା ହେଇ କଢା ହେଇଯିବ। ଘଷା ହେଇକି ବାହାରି ପଇଲା ପରେ ପୁରା ପ୍ଲେନ୍, ଏଇଭଳିଆ ପ୍ଲେନ୍ ହିଁ ହେଇଯିବ ସବୁ ଯାକ। ତ ଏ ମୂର୍ତ୍ତିରେ କପଡା ପଡିଗଲାଣି। ତାପରେ ଏ ମୂର୍ତ୍ତି ଟିକେ ପ୍ଲେନ୍ କରାହବ। ଦେଖନ୍ତୁ, ପୁରା ଏଇ ଖାଦୁଡିଆ ଅଛି, ଏ ସବୁ ପ୍ଲେନ କରାହବ। ଏ ସବୁ ହାତ ସବୁ ପ୍ଲେନ ହବ। ପ୍ଲେନ ହେଲା ପରେ ସେଇ ଯୋଉ ଆମର ଆସିଛି ମାଟି ଟା, ତାକୁ ଦିଆହେଲା ପରେ ପୁଣି କପଡା ପଡିବ। ଏ ଦିଟାଙ୍କ ମୂର୍ତ୍ତିର କାମ ଆଉ 4 ଦିନ ଭିତରେ ସରିଯିବ, କାରଣ ଆଉ 2 ଦିନ ପରେ ମୁଣ୍ଡ ଲାଗିଯିବ। ଏପଟ ମୁଣ୍ଡ ଟା ଲାଗିବ, ଆରି ମୁଣ୍ଡ ଲାଗିଯିବ। ଦିଟା ମୁଣ୍ଡ ଲାଗିଲା ପରେ 2ରୁ 4 ଦିନ ଭିତରେ ପୁରା ମୂର୍ତ୍ତିର 75% ସେପ୍ ହେଇଯିବ। ଆଉ ଖାଲି ଏଇ ଯୋଉ କଲର ଟା ରହିବ। ଆଉ 2 ଦିନ, ଟୋଟାଲ 5ରୁ 7 ଦିନ ଭିତରେ ପୁରା ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇଯିବ। ଏଇଟା ବି ଦେଖନ୍ତୁ, ଏଇ ଯୋଉ ମୂର୍ତ୍ତିଟା ନାହିଁ କି, ଆର ଛାଞ୍ଚ ହବ, ଛାଞ୍ଚ ତିଆରି ହେଇଯିବ କାଲି। ଏଠି ଗୋଟେ ମାନେ ମୂର୍ତ୍ତି ଅଛି ଯାହାର ଛାଞ୍ଚ ବାଡ଼ିଆ ହବ। ତ ଆଉ ଗୋଟେ ମୂର୍ତ୍ତି ଅଛି, ତାର ଛାଞ୍ଚ ବାଡ଼ିଆ ହେଇଯାଉଛି, ଯୋଉଟା ବାଡ଼ିଆ ସରିକି ଥୁଆ ହେଇଛି, ଏଇଠି ଥୁଆ ହେଇଛି। ଏଇଟାର ମୂର୍ତ୍ତିର ଛାଞ୍ଚ ବାଡ଼ିଆ ହେଇଛି। ସେଇଟା ଯୋଉ ଦେଖିଲେ ମାଟିରେ ତିଆରି, ସେଇଟା ହାତରେ ତିଆରି ହେଇକି ଥୁଆ ହେଇଛି। ଏମିତି ସିମେଣ୍ଟରେ ବାଡ଼ିଆ ହେଇକି କଢ଼ା ହବ, କାରଣ ଆଜିକାଲି ସଦାବେଳେ ହାର୍ଡ ୱାର୍କ ଅପେକ୍ଷା ମାନେ ସ୍ମାର୍ଟ ୱାର୍କ କରିବାଟା ହେଉଛି ଭଲ। ସ୍ମାର୍ଟ ୱାର୍କରେ କାମ ହେଉଛି କ'ଣ, ଛାଞ୍ଚ ସବୁ ତିଆରି ଦେଇକି ଛାଞ୍ଚ ଆଗରୁ ବନେଇକି ଦେଇ ଦେଇଥିବ। 4ରୁ 6ଟା ଛାଞ୍ଚ ଅଛି, ଘରେ ଅଛି, କାରଣ ଆଗରୁ ଯୋଉ ବନିଆ ତା ଛାଞ୍ଚ ସବୁ ଅଛି। ଆସିଲେ ବାଡ଼ିଆ ହବ। ଏ ମୂର୍ତ୍ତି ବି ଅଲଗା ଛାଞ୍ଚ, ସେ ମୂର୍ତ୍ତି ବି ଅଲଗା ଛାଞ୍ଚ ରହିବ। ଯେହେତୁ ସବୁଠୁ ଏଇଟା ହେଉଛି ବଡ଼ ମୂର୍ତ୍ତି, ଏ ମୂର୍ତ୍ତି ସବୁଠୁ ବଡ଼। ଆର ଗୋଟେ ବଡ଼ ଛାଞ୍ଚଟେ ଅଛି, ଆ ପାଇଁ ସ୍ପେଶିଆଲ ଏଇ ବର୍ଷ ହିଁ ବନିଆ ହେଇଥିଲା ଗୋଟେ ବଡ଼ ଛାଞ୍ଚଟେ। ଏଇଟା ଆକ୍ଚୁଆଲି ସବୁ ଶୁଖି ଯାଇଛି, କପଡ଼ା ପଡ଼ିଥିଲା, ଏଇଟା ଶୁଖି ଯାଇଛି। ଆଉ ଖାଲି ଫିନିସିଂ ବି ଅଧେ ଦିଆହେଇଛି, ଆଉ ଟିକେ ଟିକେ ଫିନିସିଂ ଦିଆହବ। ଏଇଟା ଚାଲିଛି। ତାପରେ ଏଇଟା ତ ଆଜି ଦିଆହେଉଛି ଆମର କ'ଣ, ମାଟି ଦିଆହେଉଛି, କପଡ଼ା ଫପଡ଼ା ସବୁ ପଡ଼ିକି ମାଟି ଫାଟି ସବୁ ଦିଆ ହେଇଗଲାଣି। ଇଏ ବି ଶେଷ, ଆଉ ଖାଲି ଗୋଟିଏ ମୂର୍ତ୍ତି ରହିଲା। ଏହାର ସରିଲା ପରେ ଆମର କାଲି ଫେନ୍ସିଂ ମରା ହେଇଯିବ। ଆର କପଡ଼ା ପଡ଼ିଗଲା ପରେ ଫେନ୍ସିଂ ମରା ହେଇଯିବ। ଫେନ୍ସିଂ ମରା ହେଇଗଲା ପରେ ଆମର ମୁଣ୍ଡ ଲାଗିଯିବ, ମାନେ ମୁହଁଟା ଯେଉଁଟା ସେଇଟା ଲାଗିଯିବ। ତ ଆର ଏମିତି ଅଛି ଆଜି କିଛି ଲୁକ୍। ତ ଆର ବି ଲୁକ୍ଟା ଦେଖେଇ ଦେଉଛି। ଆର ଲୁକ୍ଟା ଏମିତି କିଛି ଅଛି, ଦେଖିଦିଏ। ତ ଭିଡ଼ିଓ ଆପଣମାନେ ଆହୁରି ଯୋଡ଼େ ଯୋଡ଼େ ଆଉ 3ଟା ବ୍ଲଗ୍ ଆସିବ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ଫାଇନାଲ୍ ରେଜଲ୍ଟ ଦେଖିବା ପାଇଁ। ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଆଉ କମେଣ୍ଟ ଟିକେ କରନ୍ତୁ। ଟାର୍ଗେଟ୍ ଥିଲା 100 ଲାଇକ୍, 100 ଲାଇକ୍ କେହି କଲନି ପୂର୍ବ ଭିଡ଼ିଓରେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ମୋ ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିଦେବ।